ଓଡ଼ିଶାର ଚାଲିଥିବା ବିଜେଡ଼ି ସରକାରଙ୍କର ପୁରସ୍କାର କିଣା ମୁଖ୍ୟମନ୍ତ୍ରୀଙ୍କର 2023 ନୂଆ ବର୍ଷରେ ନୂଆ ସ୍ୱାଙ୍ଗ। ଛାତ୍ର ଯୁବକମାନଙ୍କୁ ଆହୁରି ପ୍ରତାରଣା କରିବାରେ ଆଉ ଏକ ଦିଗ ଓଡ଼ିଶା ସରକାର ଖୋଜି ବାହାର କରିଛି। CMIE ଭଳି ଗୋଟିଏ ଘରୋଇ ସଂସ୍ଥା ଦ୍ୱାରା ପ୍ରଯୋଜିତ ସର୍ଭେ କରି ନିଜେ ବାହା ବାହା ନେବାକୁ ପୁରସ୍କାର କିଣା ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। କହୁଛନ୍ତି ଯେ ଓଡ଼ିଶାରେ ବେକାରୀ ସଂଖ୍ୟା ବେରୋଜଗାର ସଂଖ୍ୟା କମିବାରେ ଲାଗିଛି ଏବଂ ସାରା ଭାରତବର୍ଷର ଯେତିକି ବେକାରୀ ଅଛନ୍ତି ସବୁଥିରୁ କମ୍ ବେକାରୀ ଓଡ଼ିଶାରେ ଅଛନ୍ତି। ତାଠାରୁ ବଡ଼ି ଲଜ୍ଜାଜନକ କଥା ଦୁଃଖର କଥା କିଛି ନାହିଁ। ଏହାକୁ ପୁରାପୁରି ଭାବରେ ଆମେ ଘୋର ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଲକ୍ଷ ଲକ୍ଷ ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଧାନସଭାରେ ତଥ୍ୟ ଅଛି, ତଥ୍ୟ ଉପସ୍ଥାପନ କରୁଛନ୍ତି ନିଜେ ତାଙ୍କର ମନ୍ତ୍ରୀ ଯେ ପାଖାପାଖି 9 ଲକ୍ଷ ଯୁବକ ଓଡ଼ିଶାରେ ପଞ୍ଜୀକୃତ ବେକାରୀ ଅଛନ୍ତି। ଲକ୍ଷ ଲକ୍ଷ ଗ୍ରାଜୁଏଟ୍ ଯୁବକ, ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ଯୁବକ ବେକାର ଅଛନ୍ତି ବୋଲି ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଉଛି। ଏବଂ ଓଡ଼ିଶା ସରକାର ନୂଆ ବର୍ଷ 2023ରେ ନୂଆ ସ୍ୱାଙ୍ଗ ଖେଳିବା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତୀବ୍ର ନିନ୍ଦା କରୁଛି। ଗୋଟିଏ ସଂସ୍ଥା ଯେଉଁ ସଂସ୍ଥାର ଡାଇରେକ୍ଟର ନିଜେ ମୁଖ୍ୟମନ୍ତ୍ରୀ ପରୀକ୍ଷା କରନ୍ତୁ, ତାଙ୍କର ଗୁମାସ୍ତାରେ ପରୀକ୍ଷା କରନ୍ତୁ ଯେ ସେ ଡାଇରେକ୍ଟର କୋଉ କୋଉ ସ୍କ୍ୟାମରେ ଲିପ୍ତ ଅଛନ୍ତି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।